ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଗକୁ ଆସୁଛି ଆଉ 2 ଦିନ ପରେ ଗୁରୁ ଦିବସ। ଉତ୍ସାହ ତ ମନରେ ଆଜି ବି ଅଛି, ହେଲେ ସେ ସମୟ ନାହିଁ ନା ଆଉ ସେଇଭଳି ଭାବରେ ଗୁରୁ ଦିବସ ପାଳିତ ହେଉଛି। ଆଜି ଗୁରୁ ଦିବସ ପାଳିତ ହେଉଛି ସତ, କିନ୍ତୁ ଆଜି ନା ଅଛି ସେହି ଗୁରୁ ଶିଷ୍ୟ ପରମ୍ପରା, ନା ଅଛି ସେହି ସ୍ନେହ ସୌହାର୍ଦ୍ଦ୍ୟ। ଖାଲି ଯାହା ରହିଯାଇଛି ନାମକୁ ମାତ୍ର ଟିଚର୍ସ ଡେ ସେଲିବ୍ରେସନ୍। ନା ଅଛି ମନରେ ଭକ୍ତି, ନା ଅଛି ଗୁରୁଙ୍କ ପ୍ରତି ଭୟ। କାରଣ ଆମେ ଜାଣିଛେ, ଭୟରୁ ହିଁ ଭକ୍ତିର ଉଦ୍ରେକ ହୁଏ। ଆଉ ଯେଉଁଠାରେ ଭୟ ନାହିଁ, ସେଇଠି ଭକ୍ତି କେଉଁ ଆଡ଼ୁ ଆସିବ? ଆଜି ଶିକ୍ଷକ ଡରୁଛନ୍ତି ବାପା ମାଆଙ୍କୁ, ପ୍ୟାରେଣ୍ଟସକୁ, ପିଲାକୁ ଏବଂ ସମାଜକୁ। ତାକୁ ଡରି ଆମ ସରକାର ମଧ୍ୟ ସେଇଭଳି କିଛି ନୀତି ନିୟମ ଲାଗୁ କରିଛନ୍ତି, ଯଦ୍ୱାରା ସ୍କୁଲ ହେଇଯାଇଛି ଆଜି ଦଣ୍ଡମୁକ୍ତ। ତେଣୁକରି ଆମେ ଚାହିଁଲେ ମଧ୍ୟ କିଛି କରିପାରିବା ନାହିଁ। ଆଉ ଯିଏ ନିଜର ଭାବି ଯଦି କେତେବେଳେ ପନିସମେଣ୍ଟ ଦେବାକୁ ଚେଷ୍ଟା ବି କରୁଛି, ତା ନାଁରେ ହେଇଯାଉଛି କେସ୍। ବାପା ମା, ଅନ୍ୟ ଶିକ୍ଷକଗଣ ବା ସେଇ ଅଞ୍ଚଳର ଲୋକମାନଙ୍କ ମାଧ୍ୟମରେ ସେଇ ଟିଚରଟି ବା ସେଇ ଶିକ୍ଷକଟି ଫସିଯାଉଛି। ହେଲେ ଆମ ସମୟ କିଛି ଅଲଗା ଥିଲା। ସେଇ ସମୟରେ ଆମେ ଟିଚରଙ୍କୁ ଡରୁଥିଲୁ, ଆଉ ଏତେ ଡରୁଥିଲୁ ଯେ ଆମର ଦୁଷ୍ଟାମି ସେ ଆମ ବାପା ମାଆଙ୍କୁ ନ କହିଦିଅନ୍ତୁ, ସେଇ ଭୟରେ ଟିଚରଙ୍କ ପାଖରେ ହିଁ ସବୁ କାମ, ସେଇ ଶିକ୍ଷକଙ୍କ ପାଖରେ, ସେଇ ସ୍କୁଲରେ ହିଁ ସବୁ ସମସ୍ୟାର ସମାଧାନ ହେଇଯାଉଥିଲା। ନା କଥା ଆସୁଥିଲା ଘରକୁ, ନା ଘରୁ କଥା ଯାଉଥିଲା ଶିକ୍ଷକଙ୍କ ପାଖକୁ। ଏଇଭଳି ଭାବରେ ସମୟ ଥିଲା। ଆଜି ସମୟ ବଦଳି ଯାଇଛି, ସେ ସମୟ ନାହିଁ। ତଥାପି ମୋର ସେ ଗୁରୁମାନଙ୍କ ପ୍ରତି ଯେଉଁ ଉତ୍ସର୍ଗତା, ଯେଉଁ ଭାବନା, ଯେଉଁ ସ୍ନେହ, ଭୟ, ଶ୍ରଦ୍ଧା ଯାହା ବି ଅଛି, ଆଜି ମୁଁ ମୋ କବିତା ମାଧ୍ୟମରେ ଲେଖିବାକୁ ଚେଷ୍ଟା କରିଛି, ସ୍ଥାନ ଦେବାକୁ ଚେଷ୍ଟା କରିଛି। ଆଶା କରିବି ନିହାତି ଭାବରେ ହୃଦୟସ୍ପର୍ଶୀ ହେବ କବିତାଟି। ମୁଁ ଗାଇ ଶୁଣାଉଛି। ଜୀବନର ଶିକ୍ଷା ଆରମ୍ଭ କରିବା ପାଇଁ ମୁଁ ଗଲି ସ୍କୁଲ। ଜୀବନର ଶିକ୍ଷା ଆରମ୍ଭ କରିବା ପାଇଁ ମୁଁ ସ୍କୁଲ ଗଲି। ଖଡ଼ି ଛୁଆଁ କରି ବ୍ରହ୍ମା ବିଷ୍ଣୁ ସାଥେ ଓଙ୍କାର ମୁଁ ଟାଣିଦେଲି। ଖଡ଼ି ଛୁଆଁ କରି ବ୍ରହ୍ମା ବିଷ୍ଣୁ ସାଥେ ଓଙ୍କାର ମୁଁ ଟାଣିଦେଲି। ଧରି ନେଲେ ହାତ ଶିକ୍ଷକ ମୋହର। ଧରି ନେଲେ ହାତ ଶିକ୍ଷକ ମୋହର, ଗ୍ରହଣ କରିଲେ ମୋତେ। ନିରକ୍ଷର ଏଇ ବିଦ୍ୟାର୍ଥୀକୁ ପାଇ ଥିଲେ ଯେ ଖୁସି ସମସ୍ତେ। ନିରକ୍ଷର ଏଇ ବିଦ୍ୟାର୍ଥୀକୁ ପାଇ ଥିଲେ ଯେ ଖୁସି ସମସ୍ତେ। ବାପା ହସୁଥିଲେ ଭରସାକୁ ଦେଖି। ବାପା ହସୁଥିଲେ ଭରସାକୁ ଦେଖି ଶିକ୍ଷକଗଣଙ୍କ ମଧ୍ୟେ। ପରଦିନଠାରୁ ସ୍କୁଲ ପଠାଇଲେ ସିଲଟ ଦେଇ ମୋ ହାତେ। ଧୀରେ ଧୀରେ କରି ଅକ୍ଷର ଶିଖିଲି। ଧୀରେ ଧୀରେ କରି ଅକ୍ଷର ଶିଖିଲି। ଠେକୁଆ ବିଲେଇ ଗୀତ ଗାଇ ଗାଇ କେତେ ଶିଶୁ କବିତା ଯେ ବୁଢ଼ୀ ଅସୁରୁଣୀ ଗପ। ଗାଇ ଗାଇ କେତେ ଶିଶୁ କବିତା ଯେ ବୁଢ଼ୀ ଅସୁରୁଣୀ ଗପ। ଜାଣି ମୁଁ ନଥିଲି ପାଠ ଏ କେମିତି। ଜାଣି ମୁଁ ନଥିଲି ପାଠ ଏ କେମିତି, ଶିକ୍ଷକ ସ୍କୁଲ କିଏ। ଜଣେ ପରେ ଜଣେ ହାତ ଧରି ମୋର ମାର୍ଗଦର୍ଶନ କରାଏ। ପରିଚୟ କଲେ କେତେ ସାଥୀ ମେଳେ ଦେଇ ମୋତେ ଆଶ୍ୱାସନା। ପରିଚୟ କଲେ କେତେ ସାଥୀ ମେଳେ ଦେଇ ମୋତେ ଆଶ୍ୱାସନା। ପିତାମାତା ସାଜି ଏଇ ଗୁରୁ ମୋତେ ଦେଲେ ଜ୍ଞାନର ଗହଣା। ପିତାମାତା ସାଜି ଏଇ ଗୁରୁ ମୋତେ ଦେଲେ ଜ୍ଞାନର ଗହଣା। ଶିକ୍ଷା ସାଥେ ସତେ ଶାଳୀନତା କେତେ। ଶିକ୍ଷା ସାଥେ ସତେ ଶାଳୀନତା କେତେ, କେତେ ଯେ ସଂସ୍କାର ପୁଣି। ସମୟ ସାଥିରେ ସବୁ ବଦଳିଲା, ସେ କଥାକୁ ହୁଏ ଗୁଣି। ସମୟ ସାଥିରେ ସବୁ ବଦଳିଲା, ସେ କଥାକୁ ହୁଏ ଗୁଣି। ଧନ୍ୟବାଦ। କବିତାଟି ଏତିକି ଥିଲା, କିନ୍ତୁ ସେ ମନରେ ଥିବା ସ୍ନେହ, ଭକ୍ତି ଆଉ ଭାବପୂର୍ଣ୍ଣ ସମ୍ପର୍କ ଆଜି ମଧ୍ୟ ସେଇ ନିବିଡ଼ତାର ସ୍ପର୍ଶକୁ ଛୁଇଁ ପାରିଛି, ସ୍ପର୍ଶ କରିପାରିଛି। ଚରଣ ସ୍ପର୍ଶ ପାଇଁ ସଦା ଏଇ ମନ ବ୍ୟାକୁଳ ରହିବ। ଗୁରୁ ଦିବସ ତ ନାହିଁ, ହେଲେ ସେ ଗୁରୁ ଦିବସ ଦିନରେ ଯେତିକି ସମ୍ଭବ, ଯେତିକି ଶିକ୍ଷକଙ୍କର କଣ୍ଟାକ୍ଟରେ ଆମେ ଅଛେ, ଅନ୍ତତଃ ଭଲ ମନ୍ଦ ପଚାରି ବୁଝିବାରେ। କ'ଣ ବା ସରୁଛି? ଆଶା କରୁଛି ସମସ୍ତେ ନିଜର ଗୁରୁଙ୍କୁ ଆଉ ସେଇ ଗୁରୁ ଶିଷ୍ୟ ପରମ୍ପରାର ସେଇ ସମୟକୁ ନିହାତି ଭାବରେ ସ୍କୁଲ ବେଳକୁ ମନେ ପକାଉଥିବେ ଏବଂ ଏଇ କବିତା ମାଧ୍ୟମରେ କିଛିକାଂଶରେ ଆପଣଙ୍କୁ ସେଇ ସମୟ ମନେ ପଡ଼ିଯାଇଥିବ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ କବିତାଟି। ଯଦି ଭଲ ଲାଗିବ, ନିହାତି ଭାବରେ ମତାମତ ଜଣାଇବାକୁ ଭୁଲିବେନି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି, ନମସ୍କାର।